ନୟାଗଡ଼ ଜିଲ୍ଲାର 1672 ଗାଁରେ ପଡ଼ିନି ବିକାଶର ପାଦ। କେଉଁଠି ଗମନାଗମନ ପାଇଁ ରାସ୍ତା ନାହିଁ ତ ଆଉ କେଉଁଠି ଏଯାଏ ପହଞ୍ଚି ପାରିନି ବିଜୁଳି। ଶିକ୍ଷା ସ୍ୱାସ୍ଥ୍ୟ ପିଇବା ପାଣି ମୋବାଇଲ ସେବା ଆଜି ବି ଅପହଞ୍ଚ ରହିଛି ଜିଲ୍ଲାରେ। 24 ବର୍ଷର ବିଜେଡି ସରକାର ଅପାରଗତା ପାଇଁ ନିଜର ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଜିଲ୍ଲାର ହଜାର ହଜାର ଆଦିବାସୀ ପରିବାର। ଜିଲ୍ଲାର 229 ଗାଁରେ ଏଯାଏ ବିଜୁଳି ପହଞ୍ଚିନଥିବା ବେଳେ 109 ଗାଁରେ ରାସ୍ତା ଓ 247 ଗାଁରେ ନାହିଁ ମୋବାଇଲ ଟାୱାର। ଏକରେ ଆମର ରାସ୍ତା ବହୁତ ଖରାପ, ଯିବା ଆସିବା ପାଇଁ ଅସୁବିଧା। ବର୍ତ୍ତମାନ ପାଇଁ ଏବେ ରାସ୍ତା ଆରମ୍ଭ ହେଉଛି। 2 ଆମର ଛୋଟ ଛୋଟ ପିଲା ଅଙ୍ଗନବାଡ଼ି ଯିବା ପାଇଁ ବହୁତ ଅସୁବିଧା। ଅଙ୍ଗନବାଡ଼ି କି ହେଲେ 2 କିଲୋମିଟର ବାଟ ଡେଇଁମା ଗଡ଼ିବ ବୃତ୍ତଙ୍ଗ ଡୁଳିଠୁ 3 କିଲୋମିଟର ଦୂରରେ ସ୍କୁଲ ଅଛି, ପିଲାମାନେ ବି ପାଠ ପଢ଼ିବା ପାଇଁ ଭାରି ଅସୁବିଧାରେ ସମ୍ମୁଖୀନ ହେଉଛୁ। ତ ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ରହୁଛି। 4G ଅଛି ବଟ୍ 4G ସେଇଟା ଚାଲୁ ହିଁ ନାହିଁ, ନେଟୱାର୍କ ପ୍ରୋବ୍ଲେମ୍ ଦେଖାଉଛି। ଆମ ଗାଁରେ ଲାଇନ୍ ଅଛି ନା ପାଣି ଅଛି, କିନ୍ତୁ ବସୁଧା ପୋଷ୍ଟର ଲାଗିଛି କିନ୍ତୁ ପାଣି ଆସିନି। ବୋରୱେଲ୍ର ପାଣି ପାଇପ୍ ଦେଇଛନ୍ତି, ପୋଷ୍ଟର ଦେଇଛନ୍ତି କିନ୍ତୁ ପାଣି ଆସିବାର ନାହିଁ। ନା ନେଟୱାର୍କ ଆସୁଛି, ନା ରାସ୍ତା ଅଛି, ନା ଘାଟିରେ ରାସ୍ତା ବି କିଛି ନାହିଁ। ଲୋକମାନେ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଯେତେବେଳେ ଗୋଟେ ଲେଡ଼ିଜ୍ ପ୍ରେଗନେଣ୍ଟ ହେଉଛି ତାକୁ ଆମେ ଖଟରେ ବୋହିକି ନେଉଛୁ। ଜିଲ୍ଲାର ମୋଟ 8 ବ୍ଲକ ମଧ୍ୟରୁ ଆଦିବାସୀ ବହୁଳ ଦଶପଲା, ଗଣିଆ, ନୂଆଗାଁ, ରଣପୁର ଓ ଭାପୁର ବ୍ଲକରେ ସର୍ବାଧିକ ଆଦିବାସୀ ଗାଁରେ ମୌଳିକ ସୁବିଧା ଅପହଞ୍ଚ। ଗଣିଆ ଓ ଦଶପଲା ବ୍ଲକର ପାଖାପାଖି 800 ଗାଁରେ ଲୋକେ ଯାତାୟାତ ପାଇଁ ଖୁବ୍ ଅସୁବିଧା ଭୋଗୁଥିବା ବେଳେ ଜିଲ୍ଲାର ସମସ୍ତ 8 ବ୍ଲକରେ ଅଧିକାଂଶ ଆଦିବାସୀ ଗାଁରେ ନାହିଁ ମୋବାଇଲ ନେଟୱାର୍କ। କିଛି ତ କଲନି, ହଁ ଆମେ ବିକାଶ କରିଦେଉଛୁ, କ'ଣ ବିକାଶ କରୁଛୁ ଆମକୁ? ଆମକୁ ତ କିଛି ବିକାଶ କଲନି। ହଁ ତମ ଗାଁ ଲାଇନ୍ ହେଇଯିବ, ତମ ଗାଁ କରେଣ୍ଟ ପଳେଇବ, ତମକୁ ପୋଖରୀ ହେଇଯିବ, ଗାଡ଼ିଆ ହେଇଯିବ, ସବୁ ସୁବିଧା କରିବ ବୋଲି କହୁଛ, କିଛି କରିବାର ନାହିଁ। ସରକାର ଯେଉଁ ଡିଣ୍ଡିମ ପିଟୁଥିଲେ ଯେ ଆମେ ଆଦିବାସୀମାନଙ୍କର କଲ୍ୟାଣ କରୁଛୁ, ଆଦିବାସୀମାନଙ୍କ ପାଇଁ ବହୁତ କାମ କରୁଛୁ, ଆଦିବାସୀମାନଙ୍କର ବିକାଶ କରୁଛୁ, ଏଇ ଯେଉଁ ଡିଣ୍ଡିମ ପିଟୁଥିଲେ ଆପଣ ଯଦି ଦେଖିବେ ଗ୍ରାଉଣ୍ଡ ଲେବୁଲକୁ ଆସିକି ଯଦି ଦେଖିବେ ସେଇଟା କେବଳ ଗୋଟେ ପ୍ରତାରଣା। ଆଉ ଆଦିବାସୀମାନଙ୍କର ବିଶେଷ କରି ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ସେ ଆଦିବାସୀ ଭାଇ ଭଉଣୀମାନେ ଆଜି ବହୁତ ପଛରେ ଅଛନ୍ତି, ଆଉ ତାଙ୍କୁ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରତାରଣା କରାଯାଇଛି। ତେବେ ଏଇ ଆଦିବାସୀମାନଙ୍କର ସମସ୍ୟା କେବେ ସମାଧାନ ହେଉଛି, କେବେ ସେମାନଙ୍କୁ ମିଳୁଛି ମୌଳିକ ସୁବିଧା ସୁଯୋଗ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।